ବେଲଦା ହାଇଟେକ୍ ନର୍ସରୀ ଆଉ ମେଗା ନର୍ସରୀ ଯେଉଁ ଓମ୍ବାଡ ସି ସ୍କିମ୍ରେ ଯେଉଁ ଚାରା ହେଇଥିଲା, ସେଇ ଚାରାକୁ ଆଣିକିରି ଏଠି 32,000 ଚାରା ରୋପଣ କରାଯାଇଛି। 2021 ମସିହାରେ ଆମେ 16,50,000 ଉତ୍କୃଷ୍ଟ 18 ମାସିଆ ଚାରା ଆମେ ଉତ୍ପାଦନ କରିଥିଲୁ। ଏ ବର୍ଷ 3,50,000 ଚାରା ଉତ୍ପାଦନ କରିଛୁ। Park line maximum fruit bearing tree ଲାଗିଛି, ଯେମିତି ଆମ୍ବ, ପଣସ, ଚଉଠ, ଓଉ, ଅଁଳା, ଜାମୁ। ବଜାରରେ ମିଳୁନି। ଗଛ ଆଣି 6 ଇଞ୍ଚର ଗଛ ଲଗେଇକି ବର୍ତ୍ତମାନ ପ୍ରାୟ 20 ଫୁଟ ଗଛ ହେଇଯାଇଛି। Ombad C interventions have helped in arresting soil erosion and recharge groundwater table, which is also solving drinking water problems in summer. It is enabling people around mining areas to do farming round the year and helping them to become self-reliant. Ombad C funding has played great role in increasing trees outside forest, reducing biotic pressure on forest area. It has helped in creating diverse ecosystem to support floral and faunal diversity. Ombad C has become great equalizer for local communities and forest ecosystem by plowing back financial resources. डर नहीं लगता है तुम्हें किसी चीज से? लगता है, लगता है कि तुम फिर से चली जाओगे। ପ୍ରଦୂଷଣ ନିରାକରଣ, ମିଶନ ଲାଇଫ୍ ଭର୍ମି କମ୍ପୋଷ୍ଟର ଶୁଭାରମ୍ଭ ଏବଂ ଜଙ୍ଗଲୀ ବିହନ ମଞ୍ଜିର ଆଜି ଉଦ୍ଘାଟନ। ଏହି ପରିପ୍ରେକ୍ଷୀରେ ଆଜି ସମସ୍ତଙ୍କର ଦେହ ହେବ ବନ ଚାରୁଲତା ଭଞ୍ଜ ଭୂମିର ପରିବେଶ ସୁରେ ସୁରେ ନୂତନ ଆଲୋକ ନୂତନ ନିଶାଣ ଚାହିଁବା ପ୍ରୀତିରତିରେ। ହେ ହେ ଦରଦୀ ବନ୍ଧୁ, ପରିବେଶ ମନା ଶ୍ରେଷ୍ଠ ଭାବ କସିନା, କାଳ କାଳ ପାଇଁ ଉଡ଼ୁଥିବ ଉଚେ ତୁମରି ବିଜୟ ବାନା, ତୁମରି ବିଜୟ ବାନା। ବରେଣ୍ୟ ଅତିଥିଗଣ, ଆମ ଗହଣରେ ଫୁଲର ସତେଜ ପାଖୁଡ଼ ଅପେକ୍ଷା କରିଥିଲା ଦୀର୍ଘ ସମୟ ଧରି। ପୁଷ୍ପଗୁଚ୍ଛ ଅର୍ପଣ ପୂର୍ବକ ଭବ୍ୟ ସ୍ୱାଗତ ଜଣାଇବା ବରେଣ୍ୟ ଅତିଥିମାନଙ୍କୁ। ନମ୍ର ନିବେଦନ କରିବୁ ବରେଣ୍ୟ ଅତିଥିମାନଙ୍କୁ, ଡାହାଣ ପାର୍ଶ୍ୱରେ ଶୋଭିତ ଆରାଧ୍ୟା ମା ତାରିଣୀଙ୍କୁ ପୂଜାର୍ଚ୍ଚନା ମାଧ୍ୟମରେ ଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ସମାରୋହକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିବା ପାଇଁ, ଶୁଭାରମ୍ଭ କରିବା ପାଇଁ ବରେଣ୍ୟ ଅତିଥିମାନଙ୍କୁ ନମ୍ର ନିବେଦନ କରୁଛୁ। ଏ ମାଟିର ଆରାଧ୍ୟା, ମୁଁ ନମ୍ର ନିବେଦନ କରିପାରେ କି ଏ ମାଟିର ଦାୟଦ ହିସାବରେ ଏ ମାଟିର ଆରାଧ୍ୟା ସେ ନଡ଼ିଆ ରାଣୀକୁ ଯେତେବେଳେ ପୂଜାର୍ଚ୍ଚନା କରାଯାଉଛି, ଆମେ ସ୍ୱତଃପ୍ରଭୃତ ଓଡ଼ିଆଣୀ ମାନେ ଅଛନ୍ତି, ହୁଳହୁଳି କରତାଳିରେ କମ୍ପି ଉଠିବ ଆଜିର ପରିବେଶ। ସହିତ ଆଜି ଜଡ଼ିତ କେନ୍ଦୁଝରବାସୀଙ୍କର ନିଶ୍ୱାସ ପ୍ରଶ୍ୱାସ ବିଶ୍ୱାସ ଆଶା ଆକାଂକ୍ଷାର କ୍ରାନ୍ତିଧାରା ହେବ ବିଶ୍ୱ ପରିବେଶ ଦିବସ। ସୁପ୍ରଭାତ ବନ୍ଧୁଗଣ। ସମ୍ମାନନୀୟ ଶ୍ରୀଯୁକ୍ତ ଧନରାଜ S D, DFO Keonjhar, dignitaries in the dais, ladies and gentlemen. Actually ମୁଁ ଏ ପ୍ରୋଗ୍ରାମ ବିଷୟରେ ଜଷ୍ଟ ଏବେ ଖବର ପାଇଲି ଏବଂ ସାଙ୍ଗେ ସାଙ୍ଗେ ଆସିକିରି ଆପଣଙ୍କ ସାମ୍ନାରେ ଉପସ୍ଥିତ ହେଉଛି। ମୁଁ ପ୍ରୋଗ୍ରାମ ବିଷୟରେ ଡିଟେଲ୍ ଜାଣିନଥିଲି। ଏନିୱେ, ଆପଣମାନେ ଯେଉଁ ଆସିକିରି ଆଜି ଯେଉଁ ୱାର୍ଲଡ ଏନଭାଇରନମେଣ୍ଟ ଡେକୁ ସେଲିବ୍ରେଟ୍ କରିବା ପାଇଁ ଏଠାରେ ଏକତ୍ରିତ ହେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ଆପଣମାନେ ଜାଣିଛନ୍ତି, ଯେଉଁ ୱାର୍ଲଡ ଏନଭାଇରନମେଣ୍ଟ ଡେର ଯେଉଁ ଜର୍ଣ୍ଣି, ସେଟା 1973ରେ ଷ୍ଟାର୍ଟ ହେଇଥିଲା। ସେତେ ୟୁନାଇଟେଡ୍ ନେସନ୍ସ ଏନଭାଇରନମେଣ୍ଟ ପ୍ରୋଗ୍ରାମ ତାର ବିଶ୍ୱର ଯେଉଁ ପରିବେଶ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକୁ ଲୋକମାନଙ୍କ ସମ୍ମୁଖରେ ରଖିବା ପାଇଁ ତାର ଏ ପ୍ରୟାସ ଥିଲା, ଯାହାକି ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗ୍ଲୋବାଲି। ଏନଭାଇରନମେଣ୍ଟାଲ ରିଲେଟେଡ୍ ଯେତେ ବି ଇସ୍ୟୁଜ୍ ଅଛି ତାକୁ ପ୍ରତିବର୍ଷ ଡିଫରେଣ୍ଟ କଣ୍ଟ୍ରିଜ୍ ତାକୁ ହୋଷ୍ଟ କରନ୍ତି। ଆଉ ପର୍ଟିକୁଲାର ଗୋଟେ ଗୋଟେ ଟପିକ୍ ଉପରେ ସେ ତାକୁ ଡିସ୍କସନ୍ କରାଯାଏ। ଡିଫରେଣ୍ଟ ଟପିକ୍ ଯେଉଁ ଏନଭାଇରନମେଣ୍ଟାଲ ଇସ୍ୟୁଜ୍ ଅଛି ତା ଉପରେ ଡିସ୍କସନ୍, ଡିଟେଲ୍ ଡିସ୍କସନ୍ ହୁଏ, ପ୍ରେଜେଣ୍ଟେସନ୍ ହୁଏ। ତାର ତାକୁ କେମିତି ଇମ୍ପ୍ରୁଭ୍ କରିହେବ, ତାର ଫର୍ଦର ଡେଭଲପମେଣ୍ଟ କେମିତି କରିହେବ, ସେ ବିଷୟରେ ସାରା ବିଶ୍ୱରେ ଆଲୋଚନା କରାଯାଏ। ଆଜି 19 ଯେଉଁ 2023ର ୱାର୍ଲଡ ଏନଭାଇରନମେଣ୍ଟ ଡେ ସ୍ପେସିଫିକ୍ ଯେଉଁ ଟପିକ୍ ରହିଛି ସେଟା ସଲ୍ୟୁସନ୍ ଟୁ ପ୍ଲାଷ୍ଟିକ୍ ପଲ୍ୟୁସନ୍। ଏଟା ଅଲରେଡ଼ି 2018ରେ ଏ ବିଷୟରେ ଗୋଟେ ଡିସ୍କସନ୍ ହେଇଥିଲା ଏ ଟପିକ୍ ଉପରେ। ଏଇଟା it is a reminder call. ତେଣୁ ତା ବିଷୟରେ ଯେଉଁ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଯେଉଁ ତାକୁ କେମିତି ସଲ୍ଭ କରିହେବ, ଯେଉଁ ପ୍ରୋବ୍ଲେମ୍ ଆସୁଛି due to use of this. ନିର୍ଦ୍ଦେଶକ୍ରମେ ସାଦର ଆମନ୍ତ୍ରଣ କରିବୁ ବକ୍ତବ୍ୟ ରଖିବା ପାଇଁ। ଆଜିକାର ଏଇ ବିଶ୍ୱ ପରିବେଶ ଦିବସ 2023 ଆମେ ସମସ୍ତେ ଏଇଠି ପାଳନ କରୁଛେ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ପ୍ରଦୂଷଣ ଏତେ ପରିମାଣରେ ବଢ଼ିଯାଇଛି ଯାହାକି ଆମମାନଙ୍କୁ ବଞ୍ଚିବା ପାଇଁ ମଧ୍ୟ କଷ୍ଟ ହେଉଛି। 1974 ମସିହାରେ ଜୁନ୍ 5 ତାରିଖରେ ଏଇ ପରିବେଶ ପରିଚ୍ଛନ୍ନତା ଦିବସ ଭାବେ ପାଳନ ହୋଇ ଆସୁଅଛି, ଯାହାକି ଆମେ ସମସ୍ତେ ସବୁ ଜାଗାରେ, ବିଶ୍ୱର ସବୁ ଜାଗାରେ ପାଳନ କରାହେଉଛି। ଆପଣମାନେ ଦେଖିଥିବେ ଯେ ପ୍ଲାଷ୍ଟିକ୍, ଏବେ ସାର୍ କହିଲେ, ଆମର ରିଜନାଲ ଅଫିସର କହିଲେ, ପ୍ଲାଷ୍ଟିକ୍ ପ୍ରଦୂଷଣକୁ ର ସମାଧାନ କରିବାକୁ ପଡ଼ିବ। ପ୍ଲାଷ୍ଟିକ୍ ଯେପରି ଆମେ ୟୁଜ୍ କଲେ ଯାହା କ୍ଷତି ହେଉଛି ସାର୍ ବତେଇଲେ ପୁଙ୍ଖାନୁପୁଙ୍ଖ ଭାବରେ। ତେଣୁ ଯେତେ ପ୍ଲାଷ୍ଟିକକୁ ସରକାର ବ୍ୟାନ୍ କରୁଛନ୍ତି, ଆମେ ଯେତେ ଚେଷ୍ଟା କରିବା, ଆମେ ସମସ୍ତେ ଚେଷ୍ଟା କରିବା ଯେ ପ୍ଲାଷ୍ଟିକକୁ କେମିତି ବ୍ୟାନ୍ କରିବା, ପ୍ଲାଷ୍ଟିକ୍ ବହୁତ କମ୍ ୟୁଜ୍ ବା ୟୁଜ୍ କରିବା ନାହିଁ, ସେଇ ଦିଗରେ ଆମେ ସମସ୍ତେ ସଚେତନ ହେବା କଥା। ଏବଂ ଏଇ ପ୍ଲାଷ୍ଟିକଟା ହେଉଛି ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ଯେଉଁ ପ୍ରକାର ବର୍ତ୍ତମାନ ସ୍ୱାସ୍ଥ୍ୟ ସମସ୍ତଙ୍କର ଅବନତି ଯାଉଛି, ଆମେ ସମସ୍ତେ ବୃକ୍ଷ ଲଗାଇବା ଏବଂ ଜାଗା ପରିଷ୍କାର ପରିଚ୍ଛନ୍ନ କରିବା, ସମସ୍ତେ ନିଜ ନିଜର ମଧ୍ୟରେ ସଚେତନ କରିବା। ଆମେ ସମସ୍ତେ ଏଠାରେ ଯେଉଁ ଉପସ୍ଥିତ ସମସ୍ତେ ଯଦି ଜଣେ ଜଣକୁ ଆମେ ସଚେତନ କରିପାରିବା ଯେ ପରିବେଶକୁ ସୁସ୍ଥ ଓ ଶାନ୍ତ ସୁସ୍ଥ ରଖିପାରିବା, ତାହେଲେ ଆମେ ସମସ୍ତଙ୍କର ଜୀବନ, ଯେହେତୁ ପ୍ରକୃତି ଏବଂ ମଣିଷ ତାଙ୍କର ଓତପ୍ରୋତ ଭାବେ ଜଡ଼ିତ, ପ୍ରକୃତି ଯଦି ଠିକ୍ ରହିବ ତାହେଲେ ଆମ ଜୀବନ ରକ୍ଷା ଠିକ୍ ହିସାବରେ ହେଇପାରିବ ଏବଂ ଆମେ ଅନ୍ୟାନ୍ୟ କାମ ସମସ୍ତେ କରିପାରିବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଏଇ ପରିବେଶ ପ୍ରତି ଧ୍ୟାନ ଦେବେ ଏବଂ ଖାଲି ଆମେ ପାଳନ କଲେ ଯେ ହେବ ନାହିଁ, ଆମେ ସମସ୍ତେ ତାକୁ ଠିକ୍ ଭାବରେ ପାଳନ କରିବା ଏବଂ ତାକୁ ଆମେ ଯେତେ ଜଣ ବି ଏଠି ଅଛୁ, 500ରୁ ଅଧିକା ଲୋକ ହେବେ, ମା ମାନେ ବି ଅଛନ୍ତି, ସମସ୍ତେ ଅଛନ୍ତି, ଆମେ ଯଦି ଯାଇକି ଜଣ ଜଣକୁ ବି ସଚେତନ କରିପାରିବା ତାହେଲେ ଆମର ଏଇ ଯେଉଁ ପାଳନ କରୁଛେ ତାର ସଫଳତା ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ। ଏଣୁ ମୁଁ ଆଉ ଅଧିକ କିଛି କହୁନି, ମୁଁ ମୋ ରକ୍ତ ଶେଷ କରୁଛି। ଧନ୍ୟବାଦ। ଆଶା ତ ଅସୁମାରୀ ଆଖି ଆଖି ସ୍ୱପ୍ନ ନେଇ ଯେ ଦାୟିତ୍ୱ ନିଭାଉଛନ୍ତି, ସମ୍ମାନନୀୟ ଡିଏଫ୍ଓ ଧନରାଜ ଏଚ୍ ଡି ମହୋଦୟଙ୍କୁ ନମ୍ର ନିବେଦନ କରିବୁ ଆଜି ଏହି ମଞ୍ଚରୁ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ସନ୍ଦେଶ ଦେବା ପାଇଁ, ବାର୍ତ୍ତା ଦେବା ପାଇଁ, ଉଦ୍ବୋଧନ ଦେବା ପାଇଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସର୍ବପ୍ରଥମେ ବାଲେଶ୍ୱରରେ ଯେଉଁ ଅଘଟଣ ସମସ୍ତଙ୍କୁ ମର୍ମାହତ କରିଛି, 275 ଲୋକ ତାଙ୍କର ଜୀବନ ହରାଇଛନ୍ତି। ସେ ସବୁ ଆତ୍ମା ଶାନ୍ତିରେ ରହୁ, ତାଙ୍କର ପରିଜନ, ତାଙ୍କ ନିଜ ଲୋକ, ଠାକୁର ସେମାନଙ୍କୁ ଏତେ ବଡ଼ ବିପଦରୁ ବାହାରିବା ପାଇଁ ଆଶା, ବିଶ୍ୱାସ ଓ ବହୁତ ଶକ୍ତି ପ୍ରଦାନ କରୁ। ଆମ ସମସ୍ତଙ୍କର ତାଙ୍କ ପ୍ରତି ଭଲ ପାଇବା ରହୁ। ତ ସେ ପର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଗୋଟେ ମିନିଟ୍ ଠିଆ ହେଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ଧନ୍ୟବାଦ। ଜିଲ୍ଲା ପରିବେଶ ସମିତିର ଅଧ୍ୟକ୍ଷ ଆଦରଣୀୟ ଜିଲ୍ଲାପାଳ କିଛି କାରଣ ଯୋଗୁଁ ସେ ଏଠି ନାହାନ୍ତି। ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରୱୁମନ୍ जो ଏଠି ପହଞ୍ଚି ପାରୁନାହାନ୍ତି, ଚେୟାରମ୍ୟାନ୍ କେଉଁଝର ମ୍ୟୁନିସିପାଲିଟି ମଧ୍ୟ ଏଠି ନାହାନ୍ତି ବୋଲି ସେ ଆସିପାରିନାହାନ୍ତି। ପୋଲିସ ଅଧୀକ୍ଷକ ଏସ୍ ପି ସାର୍ ମଧ୍ୟ ଗୋଟେ ଇମର୍ଜେନ୍ସି ଅଛି ବୋଲି ପହଞ୍ଚି ପାରିନାହାନ୍ତି। ମଞ୍ଚ ଉପରେ ଉପସ୍ଥିତ ଥିବା in charge sub collector IAS probationer Dhiman Chakma ji, additional SP, RO SPCB, DIPRO, ମୋ ସାମ୍ନାରେ ବସିଥିବା ସିନିୟର ସିଟିଜେନ୍ ଫୋରମର ବରିଷ୍ଠ ନାଗରିକ, ଗୁରୁଜନ, ରୋଟରୀ କ୍ଲବର ମାର୍ଗଦର୍ଶକ, ମିଡ଼ିଆ ବନ୍ଧୁ, ବିଭିନ୍ନ ଏନଜିଓର ଆସିଥିବା ପ୍ରକଳ୍ପ, ଫାଉଣ୍ଡେସନ ଫର ଇକୋଲୋଜିକାଲ ସିକ୍ୟୁରିଟି, ଓସ୍କା, NCC student, assistant NCC officer, NCC students, NCC cadet sorry, ସବୁ ଜିଲ୍ଲାରୁ ଆସିଥିବା ମିଶନ ଶକ୍ତି ମା ମାନେ, वन सुरक्षा समितिर सभापति, वन सुरक्षा समितिर मेंबर, वन कर्मचारी समस्त मोर नमस्कार। मु भाविछि ए हॉल तयारी हला परे से हॉल र फुल कैपेसिटी ए प्रोग्राम रो आज मते देखा मिलुची। तले पाखापाखि 600 लोक बसछंती आ ऊपरे 100 लोक। तो मु बहुत धन्यवाद देवी आमर मिशन शक्ति माँ मानकु, वन सुरक्षा समिति और जिते लोक ये आसछंती। विश्व परिवेश दिवस उपलक्षे आपन समस्ते इते मात्रा रे एठी उपस्थित अछंती। सेथिरे जना पड़ुची कि आजी ओडिशा रे आम सामने जिते समस्या थिले मध्य परिवेश को किते गुरुत्व आम समस्त गुरुत्व आमे समस्ते देइछु, ए होची तार गोटे प्रमाण। आज विश्व परिवेश दिवस रे आमे तीनटा जिनिस करिया को जाउछु। गोटे हला विश्व परिवेश दिवस दिन, द्वितीय हला आम जिला रे गोटे नुआ उद्यम वन विभाग आउ मिशन शक्ति माध्यम रे करा होची। वर्मी विलेज आज लॉन्च करा हबा आउ मिशन लाइफ कौन अछि ता विषय रे अवेयरनेस, प्रकृति बंधु प्रकृति मित्र अवार्ड जे माने पाइछंती तांको अवार्ड दबा आउ क्विज कॉम्पिटिशन हेथिला पिला माने जो पार्टिसिपेट करथिले से मानको संवर्धित करिवा। एमिति पांचटा जिनिस आज प्रोग्राम र प्रमुख लक्ष्य अछि। जितेबेले आमे परिवेश कहिबा, एनवायरनमेंट कहिबा, मो निज गाँ रे मो निज घर अछि, मो निज रेसिडेंस रे रहुछि, समस्तଙ୍କ घर अछि, समस्तଙ୍କର पट्टा अछि। ନିଜର ଗାଡ଼ି ଅଛି, ନିଜର ଘର ଅଛି, ଯେଉଁ ସବୁ ନିଜର ଅଛି, ତା ମାନେ ତାର କିଏ ୱାଲି ଅଛନ୍ତି। ମୋ ନିଜ ଘରେ ଯେଉଁ ଅବଳିଆ ବାହାରିବ ମୁଁ ବାହାରେ ପକେଇବି, म्युनिसिपालिटी वाला या ग्राम पंचायत या जो भी सफाई वाला आसिकी करिवो न करिवो से पछे कथा, मो घर मो घर भितर अवलिया मु बाहर पकाई। अच्छा ये बाहर माने कार जो आम समस्त निजर अच्छी से छाड़ी देले ये सब कहार। मो घरे किए सफा खराब करी मु ताको पार्टी करिवि, मो पाचरी किए भांगी मु ताको पार्टी करिवि, मो घर सामने काई पकाइले मु पार्टी करिवि। से जगह छाड़ी कि अन्य जगह जोठी जो माने पॉल्यूशन करछंती, अवलिया पकाउछंती, खराब करछंती, से जगह स्वामित्व किए नबो? सरकार। ता पई सरकार अछि। आमे बाहर गला बेलକୁ जो परिवेश अछि, जो हवा आम्लजन आमे जो नउछु, ये हवा ये कहार? निजर छाड़ी की आखपाख जो सराउंडिंग अच्छी ताको आमे परिवेश कहू, निजर परिवेश आमे परे कहबा, किंतु जो परिवेश आज जार चिंता पड़लानी, जो पई विपद आसलानी, निज घर ऊपर आमर कंट्रोल अछि, आमे सफा करिवु, क्लीन रखिबु, जहाँ अछि साहाଯ୍य करिवु, किंतु आम समस्त आखपाख थिबा सराउंडिंग ऊपर जो समस्या आसलानी तार चिंताधारा अछि। आज 1973 मसीह आरंभ हला, आज 50 वर्ष होइछि विश्व परिवेश दिवस पालन करने पर आज 50 वर्ष है। अच्छा इतने सहज नुहे। ए वर्ष विश्व परिवेश दिवस र ब्रीद ब्रीद मोटो अच्छी solution to plastic pollution, plastic समस्या र समाधान ये होची ए वर्ष र विश्व परिवेश दिवस र मूल मंत्र। आमर इत्ते अभ्यास होइगलानी प्लास्टिक व्यवहार करबा, सांग जिमिति आमे खाऊ, जिमिति आमको खाइबार अभ्यास अछि, 3 थर मु खाइबि ता छड़ा भी खाइबि, ये अभ्यास जिते बड़ सेमिति अभ्यास प्लास्टिक व्यवहार रही जाइछि, इते सहज छाड़िबोनी। प्लास्टिक ऊपर आमे इते निर्भर होइलेनी, आमे ताकू कहूछु कि प्लास्टिक व्यवहार करन्तु। 2019 मसीहरू 2023 मसीहा पर्यंत प्लास्टिक रो व्यवहार 420 मिलियन टन प्लास्टिक व्यवहार करुथिला भारत 2019 मसीहा पर्यंत, तार 4 गुणा 2023 मासरे होइछि। और प्रेडिक्शन अछि जो प्रकार आमर समस्या अछि, लोको विकास रो जो स्तर रे आमे अछु, अनुमान करा जाउछि कि और 4 वर्ष परे से और 3 टाइम्स बढ़िबो। ये परिप्रेक्ष्य आमे सोल्यूशन टू प्लास्टिक पोल्यूशन रो चिंता करूछे। ता माने कोन? एटा आमको मानियाकु पड़िबो कि प्लास्टिक रो व्यवहार बढ़िबाकु लागिछि, बढ़ी बढ़ी जाइछि जाउछि। प्लास्टिक कोठु आसछि? जोटी तेल पेट्रोलियम बाहरुछि, से पेट्रोलियम रो बाई प्रोडक्ट रु प्लास्टिक तयारी होछि। करिया पाई सहज, बेसी समय रहुछि, कम पैसा रे मिलुछि, जिनस नेबा आनिया पाई बहुत सुविधा। इत्ते सुविधा जदि प्लास्टिक मते दउछि ताहले मु काई ताको व्यवहार करिबे ना, मु करूछि संगे संगे। तो आजिकार व्यवस्था हम जदि आजिका दिन रे प्लास्टिक रो व्यवहार किछि अंश रे आमे बाध्य हेलुनी आमे ताको करिबु। तार जो अल्टरनेटिव अच्छी से अल्टरनेटिव सेते मात्रा रे अवेलेबल नाही, और जदि भी अच्छी कम पैसा रे अवेलेबल नाही बोली जने लोक कहइबो मु काई ताको यूज करिम। तो आमको प्लास्टिक रो व्यवहार कमायाकु पड़िबो, जोठी निहाती आवश्यक अछि सीटी ही आमे ताको व्यवहार करबा, जोठी आवश्यक नाही सेटी करबा नहीं। जो प्लास्टिक टा बैन अछि, सबु प्लास्टिक बैन नाही, जो प्लास्टिक बैन अछि ताको व्यवहार करबा नहीं। को प्लास्टिक बैन अछि? जो प्लास्टिक परिवेश भितरे बेसी समय रहे, नष्ट हुए नहीं, आउ खाद्य श्रृंखला रे आसी जाए। ପାଣି ଭିତରେ, ଖାଇବା ଭିତରେ, ଖାଦ୍ୟ ଭିତରେ ପଶିଯାଏ, ସେ ପ୍ଲାଷ୍ଟିକ୍ ଗୁଡ଼ାକ ବନ୍ଦ ହେଇଛି। ଆପଣ ମେଡିସିନ ଖାଉଛନ୍ତି, ଔଷଧ ଖାଉଛନ୍ତି, ସେ ଔଷଧର ପ୍ଲାଷ୍ଟିକ୍ ଅଛି, ସେଟା ନିହାତି ଆବଶ୍ୟକ ଅଛି, ତାକୁ ବନ୍ଦ କରିପାରିବେନି। କ୍ଷୀର, ଆମେ ଯେଉଁ କ୍ଷୀର ପ୍ୟାକେଟ୍ ଆଣୁଛୁ, କ୍ଷୀର ପ୍ୟାକେଟ୍ର ପ୍ଲାଷ୍ଟିକ୍ ଅଲ୍ଟରନେଟିଭ୍ ଏବେ ନାହିଁ, ଟେଟ୍ରା ପ୍ୟାକ୍ ଆସୁଛି, ମହଙ୍ଗା ଅଛି, କିନ୍ତୁ ତା ପାଇଁ ଯେଉଁ ପ୍ଲାଷ୍ଟିକ୍ ବ୍ୟବହାର ହେଉଛି ନିହାତି ଆବଶ୍ୟକ। ତ ଏମିତି କିଛି ନିହାତି ଆବଶ୍ୟକ ପ୍ଲାଷ୍ଟିକ୍ ଅଛି, ତାକୁ ବ୍ୟବହାର କରିବା। କିନ୍ତୁ ଯେଉଁ ପ୍ଲାଷ୍ଟିକ୍ ବ୍ୟବହାର ଆମେ ମାର୍କେଟ ଯାଉଛୁ, ଆମର ସିନିୟର ସିଟିଜେନ୍ ଫୋରମ୍ ୟା ଓଲ୍ଡ ଲୋକ, ବୟସ୍କ ଲୋକ ମା ମାନେ ଏଠି ଅଛନ୍ତି, 20-25 ବର୍ଷ ତଳେ ଏବେ ବି ଆମ ବୟସ୍କ ଲୋକ ମାର୍କେଟ ଗଲାବେଳକୁ କପଡ଼ାର, ଜୁଟ୍ର, ଆଖାର ଗୋଟେ ବସ୍ତା ବ୍ୟାଗ୍ ଧରିକି ଯାଆନ୍ତି। ସେ ଜାଣିଛି କିଛି ଜିନିଷ ହେଲେ ତାଠୁ ପୁରାଇ ଆଣିବା। କିନ୍ତୁ ଆମ ପିଢ଼ିର ଲୋକ ଏନସିସି କ୍ୟାଡେଟ୍ ଅଛନ୍ତି, ନୂଆ ପିଢ଼ିର ଲୋକ, ସେ କ'ଣ କରିବେ? ଫାଙ୍କରେ ଯିବେ, ଦିଓରେ ବର୍ଥଡେ କେକ୍, ବର୍ଥଡେ କେକ୍ର ବକ୍ସ, ତା ପାଇଁ ବଡ଼ ପଲିଥିନ୍ ଆମେ ଆରାମସେ ନେଇ ଆସିବୁ। ଆଚ୍ଛା, ଆମେ ଏଇଠି କ'ଣ କରିବା? ନିଜକୁ ଅଭ୍ୟାସ କରାଇବା ନା ଆମେ ସବୁବେଳେ ପ୍ଲାଷ୍ଟିକ୍ ବ୍ୟାଗ୍, ସରି ଜୁଟ୍ର ବ୍ୟାଗ୍ ଧରିକି ବାହାରିବୁ, ତାହେଲେ ପ୍ଲାଷ୍ଟିକ୍ ବ୍ୟବହାର କମିଯିବ। ଯେଉଁଠି ନିହାତି ଆବଶ୍ୟକ ପଡ଼ିବ ଆମେ ୟୁଜ୍ କରିବା। ତ ବହୁତ ବଡ଼ ଚ୍ୟାଲେଞ୍ଜ ଆମ ସାମ୍ନାରେ ଅଛି। ଭାରତ ଭିତରେ ଯେତେ ପ୍ଲାଷ୍ଟିକ୍ ତିଆରି ହେଉଛି ତାର ଖାଲି 9 ଭାଗ ପ୍ଲାଷ୍ଟିକ୍ ରିସାଇକଲ୍ ହେଉଛି, ବାକି 91% ପ୍ଲାଷ୍ଟିକ୍ ରିସାଇକଲ୍ ହେଉନି। ଯଦି ବି କଲେକ୍ଟ ହେଉଛି ତାର ରିସାଇକଲ୍ ହେଉନି। 50 ଭାଗ ପ୍ଲାଷ୍ଟିକ୍ ଆମେ ମ୍ୟୁନିସିପାଲିଟି ଗାଁ ଗହଳିରେ ଆଣିକି ଲ୍ୟାଣ୍ଡ ଫିଲ୍ଡରେ ବ୍ୟବହାର କରୁଛୁ, ତାକୁ ପୋତି ଦେଉଛୁ। ଆମେ ଯେଉଁ ପ୍ରକାର ପରିବେଶ ଆଜି ଅନୁଭବ କରୁଛେ, ଆମ ପିଲାମାନେ, ଆମ ଆଗ ପିଢ଼ିଟା ବ୍ୟବହାର କରିପାରିବ କି? ଲୋକମାନେ ଛାଡ଼ନ୍ତୁ, ନିଜ ପିଲା ପାଇଁ ଚିନ୍ତା କରିବା କି ମୁଁ ଯେଉଁ ପ୍ରକାର ପରିବେଶ ଏବେ ଉପଭୋଗ କରୁଛି, ଅମ୍ଳଜାନ ମୋତେ ମିଳିପାରୁଛି, ମୁଁ ରହିପାରୁଛି, ବର୍ତ୍ତମାନ ମୁଁ ଯେଉଁ ପ୍ରକାରର ଜୀବନ ବ୍ୟବହାର ମୋର ଅଛି ସେ ସେମିତି ଯଦି ଚାଲିବ, ତାହେଲେ ଆସନ୍ତା 5-10 ବର୍ଷ ପରେ ଆମ ଆଗ ପିଢ଼ିଟା ଏହି ପରିବେଶର ଭାଲକିରି ସନ୍ତୁଳିତ ଭାବରେ ଉପଭୋଗ କରିପାରିବ ନାହିଁ। ସେଥିପାଇଁ ଆମ ଉପରେ ଦାୟିତ୍ୱ ଅଛି ପ୍ଲାଷ୍ଟିକର ସଲ୍ୟୁସନ ବାହାର କରିବା। ଆଚ୍ଛା, ସର୍ବସାଧାରଣ ନାଗରିକ କ'ଣ କରିବ? ସର୍ବସାଧାରଣ ନାଗରିକ କ'ଣ କରିବ? ସର୍ବସାଧାରଣ ନାଗରିକ ନୂଆ ପ୍ଲାଷ୍ଟିକର ନୂଆ ପ୍ରଜାତି ଖୋଜିବ, ନୂଆ ଟାଇପ୍ ଖୋଜିବ? ସର୍ବସାଧାରଣ ନାଗରିକ କ'ଣ କରିବ ଅଛି? ଯେଉଁଟା ମୋତେ ଆବଶ୍ୟକ ନାହିଁ ତାକୁ ମୁଁ ବ୍ୟବହାର କରିବି ନାହିଁ। ବଡ଼ ବଡ଼ ବୋଟଲ, ବଡ଼ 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 ପାଣି ବୋଟଲ ବ୍ୟବହାର କରିବା ନାହିଁ। ମାର୍କେଟରେ ଗଲାବେଳକୁ ଆଖାର ବ୍ୟାଗ୍ ନେଇଯିବା। ପାଣି ବୋଟଲ ଯଦି ଆମେ ବ୍ୟବହାର କରିବୁ, ମୋ ନିଜ ଘରେ ମୋତେ ମନେ ପଡ଼ୁଛି, ଆମେ କିଛି ବେଳେବେଳେ ଷ୍ଟିଲ୍ର ବୋଟଲରେ ତେଲ ରଖିବ। ଯଦି ଘର ଭିତରେ ଲିଟର 2 ଲିଟର ପାଣି ବୋଟଲ ଅଛି, ସେଥିରେ ଆମେ ତେଲ ଭର୍ତ୍ତି କରିବା। କିଚେନ୍ର ଯଦି କିଛି ଜିନିଷ ସେଇଠି ବ୍ୟବହାର କରିବ, ସେଇଠି କରିବା, ତାହେଲେ ସେ ପ୍ଲାଷ୍ଟିକଟା ବର୍ଷ 2 ବର୍ଷ 3 ବର୍ଷ ତାର ରିୟୁଜ୍ ହେଇଗଲା, ଅନ୍ୟ ପ୍ଲାଷ୍ଟିକ୍ ଆସିବନି। ତା ମାନେ କ'ଣ? ଯେଉଁ ପ୍ଲାଷ୍ଟିକ୍ ଥରେ ଆମେ ବ୍ୟବହାର କଲୁ ତାକୁ ଆମେ ବେଶୀ ସମୟ ବ୍ୟବହାର କରିବାର ଚେଷ୍ଟା କରିବା, ତାହେଲେ ଆମର ତାର ବ୍ୟବହାର କମିଯିବ, ପ୍ଲାଷ୍ଟିକର ଡିମାଣ୍ଡ କମିଯିବ। ନିଜେ ନିଜ ସ୍ତରରେ ଯେତେ ଆମେ ପାରିବା ନିଜ ଘରେ ଆମେ ସେମିତି ଚେଷ୍ଟା କରିଥିବା। ଆଚ୍ଛା, ପ୍ଲାଷ୍ଟିକ ପରିବେଶ ଭିତରେ ଆସିଲେ କ'ଣ ହବ? 60 ଭାଗ ପ୍ଲାଷ୍ଟିକ ନଦୀ ଭିତରେ ଅଛି, 30-40 ଭାଗ ପ୍ଲାଷ୍ଟିକ ସମୁଦ୍ର ଭିତରେ ତଳେ 500 ମିଟର ଗଭୀରରେ ଗଦା ହେଇକି ଅଛି। ତାର ଅଦୃଶ୍ୟ ଭାବରେ ଆମ ପରିବେଶ ସଂସ୍ଥା ଉପରେ କ'ଣ ପ୍ରଭାବ ପଡ଼ିଥିବ ଆମେ ଜାଣିନୁ। ବିଭିନ୍ନ ପ୍ରକାର ରୋଗ, କିଡନୀ, ସ୍ୱାସ୍ଥ୍ୟ ରିଲେଟେଡ୍ ସମସ୍ୟା ଆସୁଛି, ପାଣି ଯୋଗୁଁ ଆସୁଛି। ଏ ସମୁଦ୍ର ଭିତରେ ଥିବା ମାଛ ବାକି ଜୀବଜନ୍ତୁ ଖାଇକି ତାଙ୍କ ଦ୍ୱାରା ମୋ ପଟକୁ ଆସୁଛି, ତାର ତ ଚିନ୍ତା ଆମେ କରୁନୁ, ଦୂରର କଥା ଅଛି। ଭାବିଲେ ବହୁତ ବଡ଼ ସମସ୍ୟା ଅଛି। ଯଦି ନ ଭାବିବା ମୁଁ କାହିଁ ଚିନ୍ତା କରିବି, ମୋର 60 ବର୍ଷର ବୟସ, ଜୀବନ ଥରେ ଅଛି, ତାର ଉପଭୋଗ କରିବା, କାହିଁ ସମଷ୍ଟିର କାହିଁ ସମସ୍ତଙ୍କର ଚିନ୍ତା କରିବା। ଆମେ ଯଦି ସେମିତି ବିଚାରଧାରା ରହିବା ତାହେଲେ କ'ଣ ସମସ୍ତେ ଏକାଠି ବୁଡ଼ିଯିବା। ଯଦି ଆମେ ଜାଣିଛେ କି ଏମିତି କଲେ ଆମେ ସମସ୍ତେ ବୁଡ଼ିଯିବା, ତାହେଲେ ସମସ୍ତଙ୍କର ଦାୟିତ୍ୱ ବଢ଼ିଯାଇଛି। ଯେହେତୁ ଆମ ସରାଉଣ୍ଡିଂ, ଆମ ଆଖପାଖ ପରିବେଶଟା କାହାର ନାହିଁ, ସମସ୍ତଙ୍କର ଅଛି। ଆଉ ଯେଉଁ ଜିନିଷ ସମସ୍ତଙ୍କର ସେ କାହାର ନାହିଁ। ସମସ୍ତଙ୍କର ହେଲେ କ'ଣ ନିଜର ଦାୟିତ୍ୱ, ଡାଇରେକ୍ଟ ଆକାଉଣ୍ଟେବିଲିଟି ନାହିଁ, ଡାଇରେକ୍ଟ ରେସ୍ପନ୍ସିବିଲିଟି ନାହିଁ। ତ ପରିବେଶ ଏମିତି ଜିନିଷ ଅଛି ଯେଉଁ ସମସ୍ତଙ୍କର ଅଛି କିନ୍ତୁ କାହାର ନାହିଁ। କଲାବେଳକୁ କାହାର ଦାବି କରିପାରିବନି, ତୁମେ କାହିଁ କରୁନୁ, ମୁଁ କାହିଁ କରିବି, ତୁମେ କରୁନ, ତୁମର ବି ଅଛି। ତା ଭିତରେ ପରିବେଶ ସଂସ୍ଥା ଅଟକି ରହିଛି। ତ ଆମକୁ ଏକାଠି ଆସିବାକୁ ପଡ଼ିବ, ନିଜର ଯେଉଁ ସ୍ୱାର୍ଥ ଛାଡ଼ିବାକୁ ପଡ଼ିବ, ନିଜ ଗାଁରେ, ନିଜ ସାହିରେ, ନିଜ ୱାର୍ଡରେ ଆମକୁ ସେ ଜିନିଷଟା ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ, ଲିଡରସିପ୍ ଦେଖିବାକୁ ପଡ଼ିବ। ନିଶ୍ଚିତ ପ୍ରଶାସନର ଦାୟିତ୍ୱ ଅଛି ଏନଫୋର୍ସମେଣ୍ଟ କରିବା, ଯେଉଁ ଜିନିଷ ବ୍ୟାନ୍ ଅଛି ତାକୁ ମୂଳରେ ଧରିବା। ପ୍ରଶାସନ ତରଫରୁ ବି ବହୁତ ଜିନିଷ କରିବାର ଅଛି। ପ୍ରଶାସନ ତରଫରୁ ନିଶ୍ଚିତ ଏଇ ଜିନିଷର ଶୁରୁଆତ ସେଇଠୁ ହେବାର ଅଛି। ତ ସେଇ ତରଫରୁ ବି ପ୍ରଶାସନ ବି ସବୁ ବିଭାଗକୁ ସେ ଦାୟିତ୍ୱ ନେବାକୁ ପଡ଼ିବ। କିନ୍ତୁ ପ୍ରଶାସନ ଛଡ଼ା ଏଇଠି ଆମର 600 ଲୋକ ଅଛନ୍ତି, ପ୍ରାୟ 600 ଫ୍ୟାମିଲି। ପ୍ରତି ଫ୍ୟାମିଲିରେ ଆମେ ସବୁଦିନ ଯଦି ଚିନ୍ତା କରିବା, ମାସକୁ ମୁଁ 10ଟା ବଟଲ ୟା 10ଟା ପ୍ଲାଷ୍ଟିକ୍ ବ୍ୟବହାର କଲି ନାହିଁ, ତାର ଇମ୍ପାକ୍ଟ ପରିବେଶ ପାଇଁ କେତେ ହେବ, ପୁରା ଓଡ଼ିଶା, ପୁରା ଦେଶ ସାରା। ତ ସେ ଚିନ୍ତା କରିବାର ସମୟ ଆସି ସାରିଛି, କେବେଠୁ ଆସି ସାରିଛି। ସମୟ ଆମ ହାତରୁ ଖସି ଖସି ଚାଲିଲାଣି। କେଉଁ ଦିନ ଅଛି ସେଉ ଦିନ କହିଲେ ଖସି ସାରିଲାଣି, ସେତେବେଳେ ଆମେ କରିପାରିବା ନାହିଁ। ହୁଏତ ଆଜି ଖସି ଖସିଲା ବେଳିଆ ଲାଗୁଛି, ଖସି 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 ଚାଲିଲାଣି, ଦୌଡ଼ି ହାତରେ ଅଛି, ଖସି ଚାଲିଲାଣି। ସମସ୍ତେ ଏକାଠି ହେଇକି ତାକୁ ଧରିବାର ଅଛି। ମୁଁ ସବୁବେଳେ କହେ, ଏଇଟା ତ ହେଲା ନଦୀ, ସମୁଦ୍ର, ଘର, ନିଜ ଘରର ପ୍ଲାଷ୍ଟିକ। ଆରେ ଯେଉଁ ପ୍ଲାଷ୍ଟିକ ଆମେ ବାହାରେ ପକାଉଛୁ, ସେଇ ପ୍ଲାଷ୍ଟିକଟା ଗାଈ, ସେଇ ପ୍ଲାଷ୍ଟିକଟା ଗୁର, ଛେଳି ତାକୁ ଖାଆନ୍ତି, ହାତୀ ବି ଖାଉଛନ୍ତି। ଉଦାହରଣ ସ୍ୱରୂପ ପୁଣି ସେ ଉଦାହରଣ କହିବି, ଯେଉଁ ଯେଉଁ ଗାଈମାନଙ୍କର ପେଟ ଗୋଟେ ସାଇଡ୍ରେ ଫୁଲିଥିବ, ଯଦି ପେଟ ଦି ସାଇଡ୍ରେ ଫୁଲିଥିବ ଗୋଟେ ଗାଈର, ମା ଗାଈର, ତାମାନେ ସେ ଗର୍ଭବତୀ ଅଛି। ଯଦି ସେ ଗୋଟେ ସାଇଡ୍ରେ ଫୁଲିଥିବ, ଗର୍ଭ ଅଛି କିନ୍ତୁ ସେ ଗର୍ଭ ପ୍ଲାଷ୍ଟିକର ଅଛି। ଗୋଟେ ସାଇଡ୍ରୁ ପେଟ ଫୁଲିଥିବା ଗାଈ ଯଦି ଅଛି, 100% ତା ପେଟରେ ପ୍ଲାଷ୍ଟିକ ଅଛି। ଯଦି ଗାଈ ମରିବ, ଆପଣ ଦେଖିବେ 10 କିଲୋ 15 କିଲୋ ପ୍ଲାଷ୍ଟିକ ବାହାରିବ। ତା ପେଟରେ ଭିତରେ ଯାଇ ଯାଇକି ଯାଇ ଯାଇକି ସେ ଡାଇଜେଷ୍ଟ ତ ହେବନି, ପଶି ପଶି ଯିବ, ତାପରେ ନିଶ୍ୱାସ ନେଇପାରିବେ, ମରିଯିବ। ଆଚ୍ଛା, ସେଇ ଚିନ୍ତାଧାରାକୁ କେବେ ଆସିବା? ମୁଁ କହିଲି ଗାଈ ଯେଉଁ ଆମ ସାମ୍ନାରେ ଥାଉଛି, ହାତୀ, ଜଙ୍ଗଲୀ ଜନ୍ତୁ ତ ଜଙ୍ଗଲ ଭିତରେ ଅଛନ୍ତି, ସେଇଠି ଯାଇକି ଆମେ ଭୋଜି କରୁ, ଜଙ୍ଗଲ କରେ ଦ୍ରୋଣ, ପ୍ଲେଟ୍, ପ୍ଲାଷ୍ଟିକ ବୋଟଲ ଆମେ ଭୋଜି କରିବା। ଆରେ ତାର ପରିବେଶ ସଂସ୍ଥା ଉପରେ ଆଉ ତାପରେ ଆମ ଉପରେ କ'ଣ ପ୍ରଭାବ ପଡ଼ୁଛି ଆମକୁ ଭାବିବାକୁ ପଡ଼ିବ। ଯଦି ଆମେ ଭାବିବା ମନ ଭିତରେ ନିଶ୍ଚିନ୍ତ ଯଦି ସିଂହାବଲୋକନ କରିବା ସେଇ ଜିନିଷର, ନିଜ ଉପରେ ନିଶ୍ଚିନ୍ତ ରାଗ ଆସିବ, ବାରମ୍ବାର ଭାବିଲେ ଲାଗିବ ନାଇଁ ମୁଁ କିଛି ଭୁଲ କରିଛି। ନିଜ ସ୍ତରରେ ଯଦି ଆମେ ଭାବିବା ତାହେଲେ ହିଁ ପରିବର୍ତ୍ତନ ଆସିବ। ଆଉ ଯେଉଁମାନେ କରିପାରୁନାହାନ୍ତି, ପ୍ରଶାସନ ତରଫରୁ ଯେତେ ଏନଫୋର୍ସମେଣ୍ଟ ଭଲ କରି କରିବା, ଗୁଡ଼ାଏ ଆଇନ ଅଛି, ଭାଲକୁ ଭାଲ କହିବା, ଖରାପକୁ ପନିଶ କରିବା, ତାହେଲେ ଲୋକଙ୍କର ପରିବର୍ତ୍ତନ ଆସିବାର ସହଯୋଗ ମିଳିବ। ତ ବେଶୀ ସମୟ ନେବି ନାହିଁ। ଏ ହେଲା ଆଜିର ବିଶ୍ୱ ପରିବେଶ ଦିବସର motto, solution to plastic pollution. ଛୋଟ ଭିଡ଼ିଓ ଅଛି, କୋଉ କୋଉ ପ୍ଲାଷ୍ଟିକଟା ବ୍ୟବହାର କରିବା ଉଚିତ, କରିବା ନାହିଁ, ତାର ଗୋଟେ ଛୋଟ ଭିଡ଼ିଓ ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡରୁ ହେଇଥିଲା। ସେ ଭିଡ଼ିଓଟା ଆମେ ଦେଖିବା, ତାପରେ ଆଟଲିଷ୍ଟ ଆମେ ଜାଣିବା କ'ଣ ଅଛି। ହଁ, ଅଛି କି? ଲଗାଇ। ପ୍ରଥମେ ସରକାରୀ ଅଧିକାରୀମାନଙ୍କୁ ମୋର ପ୍ରଣାମ। ଉପସ୍ଥିତ ଥିବା ସମସ୍ତ ଭିଏସ୍ଏସ୍ର ମା ଭାଇ ଏବଂ ବନ ବନ କର୍ମଚାରୀ ଏବଂ ଏନ୍ ଜି ଓ ଭାଇମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ବିଶ୍ୱ ପରିବେଶ ଦିବସ 2023। ପ୍ରଥମେ ଆମେ ଜିଆ ଖତ କହିଲେ କ'ଣ ଜାଣିନଥିଲୁ। ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ସେ ଏନ୍ ଜି ଓ ଭାଇମାନେ ଗଲେ, ଆମକୁ ବୁଝେଇଲେ। ବୁଝେଇଲା ପରେ ଆମେ ପ୍ରଥମେ 8ଟା ଟାଙ୍କି କଲୁ। 8ଟା ଟାଙ୍କିରେ ଆମେ 5 କୁଇଣ୍ଟାଲ ଲେଖାଏଁ ପ୍ରଥମେ ବିକ୍ରି କରିଥିଲୁ। ଆଉ ଏବେ ହେଉଛି ଗୋଟେ ଟାଙ୍କିରୁ 10 କୁଇଣ୍ଟାଲ ଲେଖାଏଁ ବିକ୍ରି କରି ଆମେ ବହୁତ ଉପକୃତ ହେଇଛୁ। ସେଥିପାଇଁ ଆମର ଡିଏଫଓ ସାର୍ଙ୍କୁ, ଡିଏଫଓ ସାର୍ ଆମର ବାଘିଆନସା ଗାଁକୁ ଭର୍ମି ଭିଲେଜ କରିଥିବାରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ତେଣୁ ପରିବେଶକୁ ସୁରକ୍ଷା କରିବାର ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ତେଣୁ ଆପଣମାନେ ଜାଣିଥିବେ, ଆମେ ଯେଉଁ ପ୍ଲାଷ୍ଟିକ୍ ବ୍ୟବହାର କରୁଛେ, ଯେଉଁ ସାର୍ ଯେମିତି କହିଲେ, ଯେଉଁ ପ୍ଲାଷ୍ଟିକ୍ ନିହାତି ଆବଶ୍ୟକ ତାକୁ ବ୍ୟବହାର କରିବା, ଯାହାର ଆବଶ୍ୟକ ନାହିଁ ତାକୁ କମ୍ ବ୍ୟବହାର କରିବା। ଆଉ ଏବେ ତ ସମସ୍ତ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ପ୍ଲାଷ୍ଟିକ୍ ଘର ମଧ୍ୟ ହେଇଛି। ଯଦି ବ୍ୟବହାର କିଏ କରୁଛନ୍ତି, ତାକୁ ନେଇକି ସମସ୍ତେ ସେଇ ଗ୍ରାମ ପଞ୍ଚାୟତରେ ସେ ଘରରେ ସ୍ୱତନ୍ତ୍ର ଘର ରହିଛି, ତାକୁ ସେଇଠି ସମସ୍ତେ ରଖିପାରିବେ। ଯଦି ଆମେ ମୋ ଘର ଯେମିତି କହୁଛେ, ମୋ ଘର ମୋର କହିଲେ ସବୁ ଜିନିଷ ହେଉଛି ମୋର। ମୋ ଘର ଯେମିତି, ମୋ ଗାଁ ସେମିତି, ମୋ ଜିପି ସେମିତି, ମୋ ବ୍ଲକ, ସବୁ ଜିନିଷ ମୋର କହିଲେ ସବୁ ମାନେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆଜି ସମସ୍ତେ ଏଇଠି ଶପଥ ନେବା, ପଲିଥିନ୍ରୁ ପଲିଥିନ୍କୁ ମୁକ୍ତ କରିବା। ଏବଂ ଆମେ ଯେଉଁ କହୁଛେ ଜଙ୍ଗଲ କଥା, ଆମେ ଦେଖୁଛେ ଜଙ୍ଗଲ ଆମେ ରଖିଛେ। ମୁଁ ମୋର ନିଜସ୍ୱ ଗୋଟେ ଅନୁଭୂତି ଆଜ୍ଞା, ଆମେ ଜଙ୍ଗଲ ଆମେ ନିଜେ ଜଗୁ ଆଜ୍ଞା, ଆମେ ନିଜେ ଜଗୁ। ଆମେ ଯାଇଛୁ ଆମ ଗାଁ ପାଖକୁ ଗୋଟେ ନହବଡ଼ା ଜିପି, ନହବଡ଼ା ଜିପିର ସେ ନହବଡ଼ା ଗାଁ ଲୋକ, ଆମେ ତାଙ୍କୁ ବିରୋଧ କଲା ପରେ ମୋତେ ଆଉ ଆମ ପ୍ରେସିଡେଣ୍ଟକୁ ନେଇକି ପଞ୍ଚାୟତରେ ଗୋଟେ ରୁମ୍ରେ ମାନେ ବନ୍ଦ କରି ରଖିଦେଲେ। ଆମେ 2 ଜଣ ଥାଉ ଆଉ ସେ ଗାଁର 400 ଲୋକ। ଆମେ ସମସ୍ତଙ୍କୁ ସାମ୍ନା କରିକିରି ଆମେ ଯାହା ହଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ମାନେ ଏତିକି ଧନ୍ୟବାଦ ଦେବି, ଆମେ ସବୁଥିରେ ମାନେ ସାହସର ସହିତ ଆଗେଇ ଆସିଛୁ, କୌଣସିଥିରେ ବିଫଳ ନାହିଁ। ତାପରେ ଯେଉଁ ଆମେ ଜଙ୍ଗଲ କହୁଛେ, ଆମେ ହାତୀ ଆସୁଛି ଆଉ ଯେଉଁ ନିଆଁ ଲାଗିଯାଉଛି। ତେଣୁ ମୋର ଡିଏଫଓ ସାର୍ଙ୍କୁ ଅନୁରୋଧ, ମାନେ ଫରେଷ୍ଟ ଡିପାର୍ଟମେଣ୍ଟର ଯେତିକି ପାୱାର ଅଛି, ମୁଁ ସାର୍ଙ୍କୁ ଅନୁରୋଧ କରିବି ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ସେତିକି ପାୱାର ଦିଅନ୍ତୁ, ତାହେଲେ ଯେ ଆମ ସୁରକ୍ଷାଟା ଅଧିକରୁ ଅଧିକ ମାତ୍ରାରେ ବଢ଼ିପାରିବ। ତାପରେ ଆମେ ସମସ୍ତେ ଜାଣିଛେ, ସମସ୍ତ ଗଭର୍ଣ୍ଣମେଣ୍ଟ ସରକାରୀ ମାନେ ହେଉଛନ୍ତି 10ରୁ 4 ଡ୍ୟୁଟି କରନ୍ତି, କିନ୍ତୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ରାତି ନାହିଁ ଦିନ ନାହିଁ, ମାନେ ସେ ସେନାବାହିନୀ ଭଳିଆ ମାନେ ବହୁତ ପରିଶ୍ରମ ଆଜ୍ଞା। ଖାଇବାକୁ ପାଆନ୍ତି ନାହିଁ, ପିଇବାକୁ ପାଆନ୍ତି ନାହିଁ। ମୋତେ ବହୁତ ଦୁଃଖ ଲାଗେ ଆଜ୍ଞା। ମୁଁ ସବୁବେଳେ ଫରେଷ୍ଟ ଡିପାର୍ଟମେଣ୍ଟକୁ ସହଯୋଗ କରିଆସିଛି ଆଉ ଆଜି ବି କରିବି ଆଉ ସବୁଦିନ ପାଇଁ କରିବି, ଏଇଟା ମୋର ଇଚ୍ଛା। ଆଉ ଆମେ ଯେଉଁ କହିଲେ ଜିଆ ଖତ ଆଜ୍ଞା, ଜିଆ ଖତରେ ଆମ ଗାଁରେ ଆଉ ବର୍ତ୍ତମାନ କେହି ସାର ବ୍ୟବହାର କରୁନାହାନ୍ତି। ସାର ସେ ଯେମିତି ସାର ବ୍ୟବହାର ନ କରି ଆମେ ଯଦି ନିରୋଗ ରହିପାରିବା, ସେମିତି ଫରେଷ୍ଟର ସାର୍ଙ୍କୁ ଅନୁରୋଧ, ଆମ ଗାଁରେ ଗୋଟେ ଭିଏସ୍ଏସ୍ ବିଲ୍ଡିଂ ହେଇଛି। ସେଇ ଭିଏସ୍ଏସ୍ ବିଲ୍ଡିଂରେ ଆମେ ଖାଦ୍ୟଟା ଯେମିତି ଦେଶୀ ହେଇପାରିଲା, ସେମିତି ମେଡ଼ିସିନଟାକୁ ଆମେ ଦେଶୀ କରିବା ପାଇଁ ଅନୁରୋଧ ସାର୍ଙ୍କୁ। ସେଠି କିଛି ଔଷଧ ଗଛ ଲଗାନ୍ତୁ, ତା ସହିତ ସେଠି ପାଣି ବ୍ୟବସ୍ଥା କରିଦିଅନ୍ତୁ। ଆମେ ଯେମିତି ଖାଦ୍ୟଟା ଦେଶୀ ହେଇପାରିଲେ, ସେମିତି ଔଷଧ ବି ଦେଶୀ ହେଉ, ସେ ଏତିକି ମୋର ସାର୍ଙ୍କୁ ଅନୁରୋଧ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମୋ ନାଁ ଝୁନୁରାଣୀ ଲୋହାର। ମୁଁ ହେଉଛି ପାଟନା ବ୍ଲକ ସେ ଡୁମରିଆ ଜିପି ରୋହିଣୀଦୁମା ଗ୍ରାମରୁ ଆସିଅଛି। ମୋ ଏସ୍ଏଚ୍ଜିର ନାଁ ହେଉଛି ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ। ଆମେ ତ ସାର୍ ଆଗରୁ ଜିଆ ଖତ ବିଷୟରେ କିଛି ଜାଣିନଥିଲୁ। ଏବେ ସାର୍ ଆମେ ନୂଆ କରିଛୁ। ତ ଏଇଥିରୁ ବି ଆମକୁ ବନଖଣ୍ଡ, ପାଟନା ବନଖଣ୍ଡରୁ ଆସିକି ଆସି ସେ ଜଙ୍ଗଲ ଜଙ୍ଗଲ ବିଭାଗର ସାର୍ମାନେ ତଥା ଏନ୍ ଜି ଓ ସାର୍ମାନେ ଆସିକି ଆମ ଏସ୍ ଏଚ୍ ମାନଙ୍କୁ ସମସ୍ତଙ୍କୁ ଆଉ ଜିଆକୁଣ୍ଡ ବିଷୟରେ, ଜିଆ ଖତ ବିଷୟରେ ବୁଝାଇଥିଲେ। ସମସ୍ତେ ବୁଝି ସାରିଲା ପରେ ଆମେ ହଁ ରାଜି ହେଲୁ, ଆମେ ସମସ୍ତେ ଜିଆଖଣ୍ଡ କରିବା ବୋଲିକି ରାଜି ହେଲୁ। ଏବେ ଆମେ ନୂଆ ଜିଆକୁଣ୍ଡ କରିଛୁ। ଜିଆକୁଣ୍ଡ କରିକି ଜଙ୍ଗଲକୁ ଆମେ ଆଗେ ଜଙ୍ଗଲ ଜଙ୍ଗଲ ବେଶୀ ଜଙ୍ଗଲକୁ ବେଶୀ ନିର୍ଭର କରି ଚଳୁଥିଲେ। ଏବେ ଆମେ ଜିଆକୁଣ୍ଡରେ ଜିଆ ଖତ ବ୍ୟବହାର କରି ଆମେ ବିକ୍ରି କରି ଅଧିକ ରୋଜଗାରକ୍ଷମ ହେଇପାରିବା, ତାପରେ ପିଲାମାନଙ୍କୁ ପାଠ ପଢ଼େଇବା ସେ ରୋଜଗାରରେ ବୋଲିକି ଆମେ ଆଶା ବିଶ୍ୱାସ ରଖିଛେ। ଏତିକି କହି ମୁଁ ଘଟଗାଁ ବ୍ଲକର ବଡ଼ଜଳପଶି ପଞ୍ଚାୟତ ନଳବିଲା ଗ୍ରାମର ଗୋଦାବରୀ ସ୍ୱୟଂ ସହାୟକ ଗୋଷ୍ଠୀର ମିନନ୍ତୀ ମହାନ୍ତ। ଆମେ ଜଙ୍ଗଲ ଉପରେ ନିର୍ଭର କରିକି ଚଳୁଥିଲୁ। ଜଙ୍ଗଲରୁ ଆମେ ଶାଳପତ୍ର, ମହୁଲ ଟୁଳ ସଂଗ୍ରହ କରି ପରିବାର ପୋଷଣ କରୁଥିଲୁ। ତାପରେ ଜଙ୍ଗଲକୁ ବାଘ ହାତୀ ଆସିବାରୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଯାଇକି ଆମ ଗ୍ରାମରେ ମିଟିଂ କରିକି ସମସ୍ତ ଏସ୍ ଏଚ୍ ଜି ମା ମାନେ ଏକତ୍ରିତ ହୋଇ ଜିଆ ଖତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆମେ ଆମ ଗ୍ରାମରେ 137 ଜଣ ମା ମାନେ ଜିଆ କୁଣ୍ଡ କରିଅଛୁ। ସେଥିରୁ ଯାହା ରୋଜଗାର ହେବ ଆମ ପରିବାର ପୋଷଣ କରିବୁ ଏବଂ ଛୁଆ ପିଲାକୁ ପାଠ ପଢ଼େଇବୁ ବୋଲି ନିଷ୍ପତ୍ତି ନେଇଅଛୁ। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ। ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଦରମାଖାନ ଜିପିରୁ ଭାନୁମତୀ ବାରିକ ଆସିଅଛି। ପ୍ରଥମେ ମୁଁ ତ ଜାଣିନଥିଲି ଜିଆ ଖତ ବିଷୟରେ। ସାର୍ ଗଲେ ଆମକୁ ସମସ୍ତଙ୍କୁ ବୁଝେଇଲେ, କହିଲେ ଜିଆ ଖତ କର। ଆମର 12ଟା ଗ୍ରୁପ୍ 96 ଜଣ ଗ୍ରାମରେ ସମସ୍ତେ ଜିଆ ଖତ କରିଅଛୁ ଏବଂ ଏହାପରେ ତ ଆମେ ଏଇଟା ପ୍ରଥମ ଥର କରିଛୁ। ପ୍ରଥମ ଥର କଲା ପରେ ଆମେ ଜାଣିନୁ ଜିଆ ଖତ କ'ଣ। ଏହାପରେ ଜିଆ ଖତ ହେଲା ପରେ ବିକ୍ରି କଲା ପରେ ଆମେ ଜାଣିବୁ ଯେ ଏସବୁ ଆମେ ପାଇପାରିଲୁ। ସେତିକି ପାଇଁ ମୁଁ ଧନ୍ୟବାଦ ଅନୁରୋଧ କରିବି, ସେ ଦ୍ୱିପଦ ତାଙ୍କର ମତ ଭାବନାକୁ ପରିପ୍ରକାଶ କରିବେ। ଜୟ ହିନ୍ଦ to all. I am cadet Adyasha Mohanty. ଆଜି ମୋତେ ଏତିକି କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମେ ଏଥିରେ କାହିଁକି ଉପସ୍ଥିତ ଅଛନ୍ତି, ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମେ ଏଥିରେ କାହିଁକି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଅଧିକ ବହୁତ ଜଣାଥିବ। ଆଜି ହେଉଛି ଜୁନ୍ 5 ତାରିଖ, ବିଶ୍ୱ ପରିବେଶ ଦିବସ। ପରିବେଶ ପ୍ରଥମେ ତ ମୁଁ କହିବାକୁ ଚାହେଁ ପରିବେଶ କ'ଣ, ପରିବେଶ କିପରି ସୃଷ୍ଟି ହୋଇଛି। ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁ ଓ ପଦାର୍ଥକୁ ନେଇ ଆମ ପରିବେଶ ସୃଷ୍ଟି ହୋଇଛି। ଭାରତୀୟ ପରମ୍ପରା ଅନୁଯାୟୀ ବୃକ୍ଷକୁ ଆମେ ଦେବତା ବୋଲି ମାନି ପୂଜା କରିଥାଉ, କିନ୍ତୁ ପୃଥିବୀର ଅନ୍ୟ କେଉଁଠାରେ ଏହି ପ୍ରଥା ପ୍ରଚଳିତ ନୁହେଁ। ତେଣୁ ବୃକ୍ଷକୁ ମା ବୋଲି କହିଲେ ବି କିଛି ଭୁଲ ହେବ ନାହିଁ। ଜଳ, ସ୍ଥଳ, ଆକାଶ, ବାୟୁ, ଅଗ୍ନି ଏହି ପଞ୍ଚଭୂତକୁ ନେଇ ଆମର ଏହି ସୁନ୍ଦର ପରିବେଶ ସୃଷ୍ଟି ହୋଇଛି। ମାନବ ସମାଜ ପାଇଁ ଏକ ଉପହାର ସଦୃଶ୍ୟ ଅଟେ। ମନୁଷ୍ୟ ମଧ୍ୟ ଏହି ପଞ୍ଚଭୂତ ଦ୍ୱାରା ହିଁ ସୃଷ୍ଟି ହୋଇଛି। ଆମକୁ ଅମ୍ଳଜାନ ଦେଇ ବିଷ ପରି ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ଏହା ଆମ ମା ଯେପରି ଆମକୁ ସବୁ କଷ୍ଟ ସହି ଆମକୁ ସୁଖ ପ୍ରଦାନ କରିଥାଏ, ସେପରି ବୃକ୍ଷ ସବୁ କଷ୍ଟ ସହି ଆମକୁ ସୁଖ ପ୍ରଦାନ କରିଥାଏ। ବୃକ୍ଷକୁ ମା ସହିତ ତୁଳନା କଲେ ମଧ୍ୟ କିଛି ଭୁଲ ହେବ ନାହିଁ। ଏହା ପ୍ରଚଣ୍ଡ ଅଗ୍ନିତାପ ସହି ଆମକୁ ଶୀତଳ ପ୍ରଦାନ କରିଥାଏ, କିନ୍ତୁ ଏହି ନିଷ୍ଠୁର ମଣିଷ ତା ମା ସଦୃଶ୍ୟ ବୃକ୍ଷକୁ କାଟି ଚାଲି ନିଜର ସ୍ୱାର୍ଥ ମେଣ୍ଟାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ କଳକାରଖାନା ସ୍ଥାପନ କରିଚାଲିଛି ଓ ତା'ର ସ୍ୱାର୍ଥ ମେଣ୍ଟାଇବା ପାଇଁ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିଚାଲିଛି ଓ ସେଇ କଳକାରଖାନାରୁ ବାହାରୁଥିବା ଜଳ ସିଏ ନଦୀରେ ଛାଡ଼ିଦେବା ଦ୍ୱାରା ନଦୀରେ ଥିବା ଜଳଚର ଜୀବମାନେ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ନିରାକରଣ ପାଇଁ ସରକାର ବହୁତ ପଦକ୍ଷେପ ଗ୍ରହଣ କରିଥାନ୍ତି। ସେହି ପଦକ୍ଷେପ ଆମେ ମାନିକି ଚଳିଲେ ପରିବେଶ ସୁରକ୍ଷା ହେଇପାରିବ। ମୁଁ ଜଣେ ଏନ୍ ସି ସି କ୍ୟାଡ଼େଟ୍ ହୋଇଥିବାରୁ ଆପଣମାନଙ୍କୁ ଅନୁରୋଧ କରି କହୁଛି କି ପ୍ରତିବର୍ଷ ଆପଣ ଆପଣଙ୍କ ଚତୁଃପାର୍ଶ୍ୱରେ କିଛି ନା କିଛି ବୃକ୍ଷ ଲଗାନ୍ତୁ, ଯାହାଦ୍ୱାରା ପରିବେଶ ସୁସ୍ଥ ରହିବ। ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। Thanks. I am cadet Arpita Jena. ଆଜି ମୋତେ ଏହି ବିଶ୍ୱ ପରିବେଶ ଦିବସରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଜୁନ୍ ମାସ 5 ତାରିଖ, ବିଶ୍ୱ ପରିବେଶ ଦିବସ। ଏହି ଦିବସଟି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଏହି ଦିବସରେ ଆମେ ନିଜେ ସତର୍କତା ହେବା ସହିତ ପରିବେଶ ପ୍ରତି ଅନ୍ୟମାନଙ୍କୁ ମଧ୍ୟ ସତର୍କତା କରିବା ପାଇଁ ଶପଥ ନେବା ଉଚିତ। ଆଜିକାଲି ଲୋକମାନେ ଗଛ କାଟି ନିଜର ବ୍ୟବହାର ପାଇଁ କଳକାରଖାନା, ଗୃହମାନ ନିର୍ମାଣ କରୁଛନ୍ତି। ଯାହାଫଳରେ କି ବନ୍ୟପ୍ରାଣୀମାନେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳକୁ ପଶି ଆସି ଅନେକ ଧନଜୀବନ ନଷ୍ଟ କରୁଛନ୍ତି। ତେଣୁ ଆମେ ଏହା ପ୍ରତି ଅତ୍ୟନ୍ତ ଦୃଷ୍ଟି ଦେବା ଆବଶ୍ୟକ। ଆମେ ପ୍ରତ୍ୟେକ ଦିନ ନହେଲେ ନାହିଁ, କିନ୍ତୁ ସପ୍ତାହକୁ ମାତ୍ର 5ଟି ଗଛ ଲଗାଇବା ଉଚିତ। ଆମେ ନିଜେ ଲଗାଇବା ସହ ଅନ୍ୟମାନଙ୍କୁ ମଧ୍ୟ ଲଗାଇବା ପାଇଁ ଉପଦେଶ ଦେବା ଉଚିତ। ପ୍ଲାଷ୍ଟିକ ଯଦି ପରିବେଶରେ କୌଣସି ମୁଖ୍ୟ କାରଣ, ପରିବେଶ ଦୂଷିତ ହେବାର ମୁଖ୍ୟ କାରଣ ତାହା ହେଉଛି ପ୍ଲାଷ୍ଟିକ। ପ୍ଲାଷ୍ଟିକର ବ୍ୟବହାର ସତ୍ତ୍ୱେ ବି, ପ୍ଲାଷ୍ଟିକର ବ୍ୟବହାର ଫଳରେ ଆମ ପରିବେଶ ବହୁତ ଦୂଷିତ ହେଉଛି। ପ୍ଲାଷ୍ଟିକ ବ୍ୟାଗ, ଆମେ ବଜାରକୁ ପ୍ଲାଷ୍ଟିକ ବ୍ୟାଗ ଧରିକି ଯାଉଛନ୍ତି, ଆମେ ପ୍ଲାଷ୍ଟିକକୁ ଏଣେ ତେଣେ ଫୋପାଡ଼ି ଦେଉଛନ୍ତି, ଯାହାକୁ ଗୋରୁ ଗାଈ ଏବଂ ପ୍ରାଣୀମାନେ ଖାଇ ନିଜ ଅନେକ ରୋଗରେ ପୀଡ଼ିତ ହେଉଛନ୍ତି। ଆମେ ପ୍ଲାଷ୍ଟିକ ପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ। ପ୍ଲାଷ୍ଟିକ ବ୍ୟବହାର ନକରି କପଡ଼ା ବ୍ୟାଗ ବ୍ୟବହାର କରିବା ଉଚିତ। ଆମେ ସୁରକ୍ଷା ସତର୍କ ହେଇପାରିବି, ମୁଁ ମୋ ପରିବାରକୁ କରିପାରିବି। ଗୋଟେ ପରିବାର ହେଲେ ତାର ପଡ଼ୋଶୀ ହୋଇପାରିବ, ପଡ଼ୋଶୀ ହେଲେ ଗୋଟେ ଗାଁ, ଗୋଟେ ଗାଁ ହେଲେ ତାର ଜିଲ୍ଲା, ଜିଲ୍ଲା ହେଲେ ତାର ଓଡ଼ିଶା, ଓଡ଼ିଶା ହେଲେ ତାର ଭାରତ ଓ ଭାରତ ହେଲେ ତାର ସାରା ପୃଥିବୀ ମଧ୍ୟ ସତର୍କ ହେଇପାରିବ। ତେଣୁ ଏତିକି କହି ମୋ ବକ୍ତବ୍ୟ ଶେଷ। ଏଠାରେ ମଞ୍ଚସେନ ଡିଏଫଓ ମହାଶୟଙ୍କୁ ଅନୁରୋଧ କରିବି, ସେ ଏହି ପୁରସ୍କାର ଅନ୍ୟମାନ ଅତିଥିମାନଙ୍କ ସହିତ ମିଶି ପ୍ରଦାନ କରିବେ। ଏହି କୁଇଜରେ ଆନନ୍ଦ ପାତ୍ର ତେଣୁ ଧନ୍ୟବାଦ। ସ୍ୱାଇଁଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସି ତାଙ୍କ ପୁରସ୍କାର ଗ୍ରହଣ କରିବେ। ପ୍ରଗତି ବନ୍ଧୁ ଶ୍ରୀଯୁକ୍ତ ସୁଦର୍ଶନ ସ୍ୱାଇଁ, ସାଇଁକୋଳ, କେନ୍ଦୁଝର, ତାଙ୍କୁ ଅନୁରୋଧ କରିବି ସେ ଗ୍ରହଣ କରିବେ। ଏହାପରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଅଜୟ କୁମାର ସିଂ, ହରିଚନ୍ଦନପୁର, ହରିଚନ୍ଦ, କେଉଁଝର। ଶ୍ରୀଯୁକ୍ତ ଅଜୟ କୁମାର ସିଂ ମହାଶୟଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସି ତାଙ୍କ ପ୍ରକୃତି ବନ୍ଧୁ ପୁରସ୍କାର ଅତିଥିମାନଙ୍କ ଠାରୁ ଗ୍ରହଣ କରିବେ, ସ୍ୱାଗତ କରିବେ। ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରି ମୁଁ ଏଇ ସଭା ସାଙ୍ଗ କରିବା ପାଇଁ ଡିଏଫ୍ ମହାଶୟଙ୍କୁ ଅନୁରୋଧ କରିବି। ସଭା ସାଙ୍ଗ କରିବା ସାର୍? ଠିକ୍ ଅଛି, ସଭା ସାଙ୍ଗ ହେଲା। ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରି ମୁଁ ଏଇ ସଭା ସାଙ୍ଗ କରିବା ପାଇଁ ଡିଏଫ୍ ମହାଶୟଙ୍କୁ ଅନୁରୋଧ କରିବି। ସଭା ସାଙ୍ଗ କରିବା ସାର୍? ଠିକ୍ ଅଛି, ସଭା ସାଙ୍ଗ ହେଲା। ଧନ୍ୟବାଦ। डर नहीं लगता है तुम्हें किसी चीज से? लगता है, लगता है कि तुम फिर से चली जाओगे।